ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ବଢ଼ିଆରେ ଅଛି। ବର୍ତ୍ତମାନ ଆମ ଆଡ଼େ ତ ବହୁତ ଜୋରସୋରେ ବର୍ଷା ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ତା ସାଥିରେ ସମସ୍ତେ ଖାଇ ପିଇକି ଶୋଇଲେଣି। ମୋର ଟିକେ ସିଲେଇ ଅଛି, ସିଲେଇ ବର୍ତ୍ତମାନ ଯାଉଛି ଟିକେ କରିବି। ଜାଣିଛନ୍ତି ସାଙ୍ଗମାନେ, ମୋ ସିଲେଇ ପଛରେ ଗୋଟେ କାହାଣୀଟେ ଅଛି। ସେ କାହାଣୀ ଶୁଣିଲେ ଆପଣମାନେ ହସିବେ କି ଧନ୍ୟବାଦ ଦେବେ, ଦୟାକରିକି କମେଣ୍ଟରେ ଜଣାଇବେ। କାହାଣୀ ଟିକେ ଭଲ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ସିଲେଇ କରିବାକୁ ସମସ୍ତେ ଯେତେବେଳେ ଚାହିଁଛନ୍ତି ସିଲେଇ କରିବା ପାଇଁ, ଆପଣମାନେ ସମସ୍ତେ ସିଲେଇ ଟେଲର୍ ବାଲାଙ୍କ ପାଖକୁ ଯାଆନ୍ତି ସିଲେଇ ଶିଖିବା ପାଇଁ। ହେଲେ ମୁଁ କାହା ପାଖକୁ ଯାଇନି, ମୁଁ କେବଳ ଜଣଙ୍କ ପାଖକୁ ଯାଇଛି। ସିଏ କିଏ କହିଲେ? ସିଏ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ଏତେ ସୁନ୍ଦର ଭଲ ଭାବରେ ବୁଝେଇ ଦିଏ, ଏତେ ଭଲ ଭାବରେ ଦେଖାନ୍ତି, ଯେଉଁଥିପାଇଁ ମୁଁ ଆଜି ଏତେ ସହଜରେ ମୁଁ ସିଲେଇ କାମ କରିଦେଲି। ଏତେ ଶୀଘ୍ର 4 ମାସ ଭିତରେ ମୁଁ ସିଲେଇ ପୁରା କମ୍ପ୍ଲିଟ୍ କରିଦେଲି। ମୁଁ କାହା ପାଖକୁ ବି ଯାଇ ଡାଇରେକ୍ଟ କିଣିକି ଆଣିଲି ହାରି ସିଲେଇ ମେସିନ୍। ମେସିନ୍ ମୋର ପଡ଼ିଗଲା 8000 ଟଙ୍କା। ଆଉ ତାକୁ କିଣିକି ଆଣିଲା ପରେ ପ୍ରଥମେ ଗଡ଼ା ଶିଖିଲି, ତାପରେ କାଜ ବଟମ କେମିତି କଟାକଟି ସବୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଶିଖିଲି। ତିନି ଚାରିଟା ଲୁଗା ବି ମାନେ କଟାକଟି କରିକି ମୁଁ ଭଲ ଭାବରେ ପ୍ରାକ୍ଟିସ୍ କଲି। ଫାଇନାଲି ମୋର ପ୍ରାକ୍ଟିସ୍ ବି ହେଇଗଲା। ଆଉ ଟିକେ ଟିକେ ଯେଉଁଟା ଭୁଲ ବି ରହୁଥିଲା, ତାପରେ ବି ମୁଁ ୟୁଟ୍ୟୁବ୍ ମାରିକି ଦେଖିଦିଏ। ୟୁଟ୍ୟୁବ୍ ମାରିକି ଦେଖିଦେଇକି ଫାଇନାଲି ମୁଁ ବ୍ଲାଉଜ୍ ବି କମ୍ପ୍ଲିଟ୍ କରିଦେଲି। ଏବେ ମୁଁ ନିଜେ ସବୁ ତିଆରି କରି ପିନ୍ଧୁଛି। ଏବେ ତିଆରି କରିବା ସହିତ ମୁଁ ଅନ୍ୟମାନଙ୍କର ବି ତିଆରି କରୁଛି। ପୁରା ପରଫେକ୍ଟ ମାପରେ ବି ଭଲ ଭାବରେ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରିକି କମେଣ୍ଟ ଜଣାଇବେ ନା। କାହିଁକି ମୁଁ ନୂଆ ଶିଖାଣି, ମୁଁ ଠିକ୍ରେ ଜାଣିନି। ଯଦିକା ସାନ ଭଉଣୀ ହିସାବରେ କ'ଣ ଭୁଲ କହିଦେଇଥିବି, ତାହେଲେ କ୍ଷମା କରିଦେବେ। ଏଟା ମୋ ପାଇଁ ତିଆରି କରିଛି ଏଇ ବ୍ଲାଉଜ୍ଟା। ତାପରେ ମୁଁ ଅନ୍ୟ କିଛି 10-15ଟା ବ୍ଲାଉଜ୍ ମୁଁ ଅନ୍ୟ ଲୋକମାନଙ୍କ ପାଇଁ ତିଆରି କଲିଣି, ମୋ ପାଇଁ ବି ତିଆରି କରୁଛି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଘରେ ବସି କିଛି ଇନକମ୍ କରିବା ପାଇଁ, ତାହେଲେ ଆପଣ ସିଲେଇ ଶିଖିବାକୁ ବି ଯାଆନ୍ତୁ, କିଛି ଅସୁବିଧା ନାହିଁ। ହେଲେ ମୁଁ ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ମୁଁ ସବୁ ଜିନିଷ ଶିଖିକି ନିଜେ ଏଇଠି କରିପାରିଲି, ଆପଣମାନେ ବି ଚାହିଁବେ ଯଦିକା ଚ୍ୟାନେଲ୍ ଦେଖିକି ସବୁ ସେ ପୁରା ଡିଟେଲ୍ସ ସବୁ ବୁଝେଇ ଦେଉଛନ୍ତି। ବୁଝେଇକି ଆପଣମାନେ ବି କରିପାରିବେ ଆଉ ଆପଣମାନେ ବି ରୋଜଗାର କରିପାରିବେ। ମୋ କଥାଟା କେମିତି ଲାଗିଲା, ଦୟାକରିକି କମେଣ୍ଟରେ ଜଣାଇ। ରହୁଛି, ଜୟ ଜଗନ୍ନାଥ।